ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପିଛା ଛାଡ଼ୁନି ବର୍ଷା ଆଜି ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼ ଆଜିଠୁ ଏପ୍ରିଲ ସାତ ଯାଏ ପୁଣି ବର୍ଷା ଓଡ଼ିଶା ପଇଁତିରିଶ ହଜାର ସାତଶହ ଷାଠିଏ କୋଟିର ପାଞ୍ଚ ପ୍ରକଳ୍ପକୁ ମଞ୍ଜୁରୀ ଅଠତିରିଶ ହଜାର ଶହେ ଜଣଙ୍କୁ ମିଳିବ ନିଯୁକ୍ତି ଓଡ଼ିଶା ଦୁଇହଜାର ତେରରୁ ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରାଜ୍ୟ ସରକାର ଉଚ୍ଛେଦ କରିଛନ୍ତି ଏଣିକି ସେମାନଙ୍କ ଚାକିରି ନିୟମିତ ହୋଇଯିବ ଧର୍ମେନ୍ଦ୍ର ପ୍ରଧାନଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ନିନ୍ଦା କଲା ଆନ୍ଧ୍ର ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କଂଗ୍ରେସ ନେତା ଓ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ପିସିସି ସଭାପତି ଓ ବିଧାୟକ ସୁର ରାଉତରାୟଙ୍କୁ ଉଠାଇ ନେଲା ପୋଲିସ ଭୁବନେଶ୍ୱର ଯୋଗୀ ସରକାର ବଦଳାଇଲେ ସିଲାବସ୍ ଇତିହାସ ବହିରେ ମୋଗଲ ସମ୍ରାଟଙ୍କ ବିଷୟରେ ପଢ଼ିବେନି ପିଲା ଉତ୍ତରପ୍ରଦେଶ ସିଦ୍ଧୁ ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି ହତ୍ୟା ମାମଲାରେ ଜେଲ୍ରେ ସଜା କାଟୁଥିଲେ ଆମ୍ ଆଦ୍ମୀ ପାର୍ଟି ପଞ୍ଜାବ କିଏ ଆପଣଙ୍କ ଭାବମୂର୍ତ୍ତି କରୁଛି ମଳିନ ନାମ କୁହନ୍ତୁ ଆମେ ତାଙ୍କ ବିରୁଦ୍ଧରେ କରିବୁ ମାମଲା ରୁଜୁ ପ୍ରଧାନମନ୍ତ୍ରୀଙ୍କୁ କହିଲେ କପିଲ ସିବଲ କଂଗ୍ରେସ ଖାଉଟିଙ୍କୁ ମହଙ୍ଗା ମାଡ଼ ଶହେ ପଚାଶ ଟଙ୍କା ଟପିବ ହରଡ଼ ଡାଲି ଦର ଭାରତ ପଣ୍ୟ ପରିବହନରେ ପୂର୍ବତଟ ରେଳପଥର ରେକର୍ଡ଼ ବଢ଼ିଲା ବେକାରୀ ହାର ମାର୍ଚ୍ଚରେ ସାତ ଦଶମିକ ଆଠ ପରସେଣ୍ଟକୁ ବୃଦ୍ଧି ତିନି ମାସରେ ସର୍ବୋଚ୍ଚ ସ୍ତର ଭାରତ ଫେବୃଆରୀରେ ପଇଁଚାଳିଶ ଲକ୍ଷରୁ ଅଧିକ ଆକାଉଣ୍ଟକୁ ନିଷିଦ୍ଧ କରିଛି ହ୍ୱାଟ୍ସଆପ୍ ବିଦେଶୀ କମ୍ପାନୀ ସହ ଆଦାନୀ ଗ୍ରୁପ୍ର ଡିଲ୍ ଉପରେ ସେବି କରୁଛି ତଦନ୍ତ ବଢ଼ିପାରେ ଅଡ଼ୁଆ ସଡ଼କ ଦୁର୍ଘଟଣାରେ ଶହୀଦ୍ ହେଲେ କାର୍ଗିଲ୍ ଯୁଦ୍ଧର ହିରୋ ସୁବେଦାର ମେଜର୍ ସେୱାଙ୍ଗ୍ ମୋରୁଫ୍ ଏସିଆନ୍ ଦେଶରେ ବୃଦ୍ଧି ପାଉଛି ଭାରତର ପ୍ରଭାବ ଚିନ୍ତାରେ ଚାଇନା ବିଶ୍ୱରେ ବଢ଼ୁଛି ଭାରତୀୟ ମୁଦ୍ରାରେ ଗୁରୁତ୍ୱ ବାଣିଜ୍ୟ କରିବାକୁ ମାଲେସିଆ ପ୍ରସ୍ତୁତ ପଇଁତିରିଶ ଦେଶରୁ ମିଳୁଛି ମଞ୍ଜୁରୀ ତାଞ୍ଜାନିଆରେ ଗୁଞ୍ଜରିତ ହେଲା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପୁଣି ଚର୍ଚ୍ଚାରେ ସୋସିଆଲ୍ ମିଡ଼ିଆ ସେନ୍ସେସନାଲ୍ କିଲି ଓ ନିମା ଜାତିସଂଘ ନିରାପତ୍ତା ପରିଷଦର ଅଧ୍ୟକ୍ଷ ହେଲା ରୁଷ ୟୁକ୍ରେନ୍ କହିଲା ଆନ୍ତର୍ଜାତିକ ଆଇନ ପୁଣି ଦୁଷ୍କର୍ମର ଶିକାର ନୀତେଶ ନୀତା ମୁକେଶ ଅମ୍ବାନୀ କଲଚରାଲ୍ ସେଣ୍ଟରରେ ଶୁଭାରମ୍ଭ ଏଠାରେ ଯୁବପିଢ଼ି କଳା ପ୍ରଦର୍ଶନ କରିବାର ସୁଯୋଗ ପାଇବେ ମହାରାଷ୍ଟ୍ର ଇସ୍ରୋକୁ ବଡ଼ ସଫଳତା ପୁନଃ ବ୍ୟବହାର ଯୋଗ୍ୟ ଯାନର ସଫଳ ପରୀକ୍ଷା